सब्सक्राइब करूँ ओडिया ऑनलाइन चैनल को बेल आइकन को मध्य क्लिक करूँ जहाँफल प्रत्येक वीडियो सर्वप्रथम पाइपे। हरिओम फ्रेंड्स, ओडिया ऑनलाइन चैनल आपको स्वागत। शुभ सकाळ। तो आज आम आपको आपंकर दैनिक राशिफल कह जो राशिफल आम आपको कहु ग्रह मान साधारण गणना जहाँ को ज्योतिषशास्त्र ग्रह मान गोचर नाम जना जाए यह मुख्यतः चंद्रदेव गोचर उपर आधारित अटे। तो आज आम आपको मेष ठार आरंभ कर मीन राशि पर्यंत विस्तार पूर्वक आज राशिफल कह जाऊ। आज 6 एप्रिल 2019 दिन शनिवार चैत्रमास कृष्णपक्ष मीन 23 दिन आज तिथि और नक्षत्र प्रतिपद दिवा 3:30 पर्यंत रेवती नक्षत्र दिवा 8:08 पर्यंत मीनचंद्र दिवा 8:08 पर्यंत। आज मेषराशि घातचंद्र वृष सिंह और कन्याशि मान घात बार आज शुभ बेला दिवा 11:49 दिवा 1:21 पर्यंत दिवा 2:54 दिवा 4:30 पर्यंत रात्र 11:53 रात्र 2:49 पर्यंत। आज निषिद्ध खाद्य आज पानी कखारु और दिवा 3:30 पर बैतिक खारु भक्षण निषेध। तो मेष ठार आरंभ कर मीन राशि व्यक्ति कौन कही थाए आज आपणकर राशि कौन कही थाए आज आपणकर ग्रह नक्षत्र और आज आपको एपरी के उपाय करवा आवश्यक जहाँफल आज आपणकर दिन की अत्यंत शुभ सब्यस्त हो क्रम सब प्रथम आसतु जाना मेष राशि विषय में। मानसिक विषाद देखादेव विभिन्न प्रकार असुविधार सम्मुखीन हो पारती अर्थहानि शरीर पीड़ा भली किसी समस्या देखादेव। कर्म क्षेत्र में सहकर्मी मान असहयोग देखादेव। छात्र छात्री मैंने पढ़ापढ़ी अवहेला प्रदर्शन करेंगे। पड़ोसी लोक शत्रुता आचरेंगे। मिथ्या निंदा अपवादर सम्मुखीन हो पारती किसी कलहर संभावना बनु से निजर क्रोध और वाक्य पर नियंत्रण रखु। तेज आज मेषराशि घातचंद्र भोग हेतु निया और पाणी प्रति सतर्क रुंतु। जानवाहन चल समय सावधान रुंतु। कौन से भी रिस्क नाभली कार्य करूँ ना जिते दूर संभव दूरजात्र निवृत्त रुंतु। तो आज दिन टी आप शुभमय करने भगवान शिव को गंगा जल चढ़ातु यह आपण शुभ ही रोक। ये आसतु वृष राशि विषय जानवा किसी स्वास्थ्य जनित समस्या देखादी पारे से निजर खाद्यपेय पर सजग रुंतु। मन उदास रोक किसी आर्थिक संकट देखादी पारे। पड़ोसी मान सहानुभूति वंचित होते। छात्र छात्री मैंने अलसुआ स्वभाव रे व्यवसाय क्षतिर सम्मुखीन हो पारती। कर्म क्षेत्र में कार्यदक्षता ह्रास पाव आय तुलन व्यय अधिक ही रोक आलस्य वृद्धि पाव कौन छोटिया छोटिया कथ को नहीं पर मध्य अशांति देखादी पारे से सावधान रुंतु। तो आज दिन टी आप शुभमय करने ओम नमः शिवाय यह मंत्र 11 थर जप अवश्य करूँ यह आपण शुभ ही रोक। एवं मिथुन राशि विषय जानवा परिवार मध्यरे बुझावणा भल रहिबो। दृढ़ मनोबल नहीं प्रत्येक कार्य संपादन करेंगे। कर्म क्षेत्र में सहकर्मी मानक सहयोग प्राप्त करेंगे। बंधु बांधव और सांगसाथी मेल दिन कटो कौन भोजी भात जोगद पारती। कवि और लेखक मानक आज दिन की अत्यंत शुभ सब्यस्त होवसाय आशा मुताबक हो ईश्वर प्रति आस्था बढ़ो। छात्र छात्री मैंने पढ़ालेखा उत्तम प्रदर्शन जारी रखे। शरीर सुस्थ और संपूर्ण दिन की मन में प्रसन्नता रोक। कर्म क्षेत्र में उत्साह सहित समस्त कार्य संपादन करेंगे। आय उत्तम रोक। आर्थिक स्थिति में सुधार पर कौन नुआ योजना प्रस्तुत करपारती। व्यापार क्षेत्र में आज आप सफल रे आज आपको कौन से बड़ दायित्व मिलकर संभावना रोचे। चाकरी किजनेस सहित जड़ित आज आप कौन एक बड़ निर्णय ने चाहती तो नहीं पारती। पारिवारिक जीवन सुखमय रज आपको कौन पूर्वाभास भी हो पाए। मनरे एकसाथे बहुत प्रकार विचार रपणकर सकारात्मक विचारधारा द्वारा कौन व्यक्ति को प्रभावित भी करेंगे। तेज आज दिन टी आप शुभमय करने आज आप चाउल दान करूँ यह आपण शुभ ही रोक। ये आसतु कर्कट राशि विषय जानवा सांसारिक जीवन जंजालमय हो किसी स्वास्थ्य जनित समस्या देखादी पारे से खाद्यपेय पर जथेष्ट ध्यान रखु। आशा करुवा दिग्वर अर्थप्राप्ति में बाधा देखादेव। चिड़चिड़ा स्वभाव देखादेव। छात्र छात्री मैंने अबाध्य हे व्यवसाय आयर परिमाण खूब कम रार्यस्तता भितर दिन कटो मनरे अशांति देखादेव। परिवार मध्यरे मनमतांतर देखादी पारे से सावधान रुंतु। तो आज दिन टी आप शुभमय करने भगवान शनिदेव मंदिर में तेल चढ़ातु यह आपण शुभ ही रोक। सिंह राशि किसी स्वास्थ्य जनित समस्या देखादी पारे से आप खाद्यपेय पर विशेष ध्यान रखु। अजथा खर्च बढ़ो किसी द्रव्य चोरी हो पाए से सतर्क रुंतु। आलस्यता बढ़ो सांसारिक जीवन जंजालमय हो पाने पाठपढ़ा प्रति अवहेला प्रदर्शन करेंगे। व्यवसाय क्षतिर सम्मुखीन हो पारती घोर अवसाद दे गति करपारती। मन अस्थिर रोक जो कार्य भी करेंगे से सफलतार संभावना कम ही रोक। दाम्पत्य जीवन मिलामिश र। तो आज दिन टी आप शुभमय करने आज आप हनुमानजी को गोलाप फुलर माल चढ़ातु यह आपण शुभ ही रोक। एवं आसतु कन्या राशि विषय जानवा मन अस्थिर रोक शारीरिक असुस्थता देखादेव। आलस्य वृद्धि पाव पारिवारिक जीवन सामान्य समस्या दे गति करें। व्यवसाय क्षतिर सम्मुखीन हो पारती कौन भी कार्य मन लगे ना आय अपेक्षा व्यय अधिक ही रोक। दाम्पत्य जीवन में छोट छोट कथ को नहीं मतांतर देखादेव। अजथा जुक्तितर्क दूरे रुंतु।
ବିଶ୍ୱାସରେ ହାନି ଘଟିବ, କିଛି ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇପାରେ, କାର୍ଯ୍ୟବ୍ୟସ୍ତତା ବଢ଼ିବ, ସହକର୍ମୀଙ୍କ ଅସହଯୋଗ ମାନସିକ ଚିନ୍ତା ବଢ଼ାଇବ, ନିଜକୁ ଅସହାୟ ମନେ କରିପାରନ୍ତି, ଅନ୍ୟମନସ୍କତା ହେତୁ କିଛି କ୍ଷତିର ସମ୍ମୁଖୀନ ହୋଇପାରନ୍ତି, ମାନସିକ ଚିନ୍ତା ବୃଦ୍ଧି ପାଇବ, ଆର୍ଥିକ ସଙ୍କଟ ଦେଖାଦେଇପାରେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଅଶ୍ୱସ୍ଥ ବୃକ୍ଷର ମୂଳରେ ସୋରିଷ ତେଲର ଦୀପଟିଏ ଜାଳନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ତୁଳାରାଶି ବିଷୟରେ ଜାଣିବା। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହୋଇପାରେ, ଦେହ ଭଲ ରହିବ, ଉଦାର ସ୍ୱଭାବର ରହିବେ, ମନରେ ପ୍ରସନ୍ନତା ରହିବ, ପାରିବାରିକ ଜୀବନ ସୁଖଶାନ୍ତିପୂର୍ଣ୍ଣ ରହିବ, ବ୍ୟବସାୟରେ ଉନ୍ନତି ଆସିବ, ମାନସିକ ଶାନ୍ତି ପ୍ରାପ୍ତ କରିବେ। ଷ୍ଟୁଡେଣ୍ଟସ୍ମାନେ ଚଞ୍ଚଳ ପ୍ରକୃତିର ହେବେ, କୌଣସି ଖୁସିର ଖବର ଶୁଣିବାକୁ ମିଳିପାରେ। ଆଜି ଆପଣଙ୍କର ସମସ୍ତ ଅପୂର୍ଣ୍ଣ କାର୍ଯ୍ୟ ପୂରଣ ହେବ, ଲମ୍ବା ସମୟ ଧରି ଅଟକି ରହିଥିବା ଧନ ଆପଣଙ୍କୁ ପ୍ରାପ୍ତ ହେବ, କ୍ୟାରିୟର କ୍ଷେତ୍ରରେ ପ୍ରଗତିର ସୁଯୋଗ ପ୍ରାପ୍ତ ହେବ, ସ୍ୱାସ୍ଥ୍ୟ ଉତ୍ତମ ରହିବ, ଅତିରିକ୍ତ ଉର୍ଜାର ଅନୁଭବ କରିବେ, ପୂର୍ବ ଯୋଜନା ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ କରିବେ ଓ ଯେଉଁ କାର୍ଯ୍ୟ ବି କରିବେ ସେଥିରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ତୁଳସୀ ପତ୍ର ଚଢ଼ାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ବିଛାରାଶି ବିଷୟରେ ଜାଣିବା। ଶରୀରରେ ଅସୁସ୍ଥତା ଦେଖାଦେବ, ମନ ବିଚଳିତ ରହିବ, ପାରିବାରିକ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ, ସନ୍ତାନମାନଙ୍କ ପାଇଁ ଚିନ୍ତା ବଢ଼ିବ, ପ୍ରତ୍ୟେକ କାର୍ଯ୍ୟ ବିଳମ୍ବରେ ସମ୍ପାଦନ କରିବେ, ବ୍ୟବସାୟରେ କ୍ଷତିର ସମ୍ମୁଖୀନ ହୋଇପାରନ୍ତି, ଇଚ୍ଛା କରୁଥିବା କାର୍ଯ୍ୟ କରିବାରେ ଅସମର୍ଥ ହେବେ, ଯଶ ଓ ଖ୍ୟାତିରେ ଅଭାବ ଦେଖାଦେବ, ପଡ଼ୋଶୀଙ୍କ ସହ ମତାନ୍ତର ଦେଖାଦେବ, ଚାହୁଁଥିବା ସାହାଯ୍ୟ ପାଇବାରେ ବାଧା ଉପୁଜିବ, ବ୍ୟବସାୟରେ ଲାଭ ସ୍ୱଳ୍ପ ହିଁ ରହିବ, ମାନସିକ ବ୍ୟାକୁଳତା ବଢ଼ିପାରେ, କୌଣସି କାର୍ଯ୍ୟରେ ଲୋଭଗ୍ରସ୍ତ ହେବେ, ହାନି ଓ ଲାଭ ସମାନ ରହିବ, କିଛି ଅର୍ଥର ଅଭାବ ଅନୁଭବ କରିବେ, ମାଲିମକଦମାରେ ନିର୍ଣ୍ଣୟ ଆପଣଙ୍କର ବିପକ୍ଷରେ ଯାଇପାରେ, ବାଧାବିଘ୍ନ ମଧ୍ୟରେ କାର୍ଯ୍ୟ କରିବେ, କିଛି ଲୋକ ଆପଣଙ୍କର ବିଚାରରେ ଅସହମତି ଦେଖାଇବେ, ସେଥିପାଇଁ ଆପଣ ଆକ୍ରାମକ ହେବେ ନାହିଁ, ଆପଣଙ୍କଠାରେ ଯାହା ବି ଅଭାବ ରହିଛି ତାହାକୁ ପୂରଣ କରିବା ପାଇଁ ସମ୍ପୂର୍ଣ୍ଣ ଇଚ୍ଛା ଶକ୍ତିର ସହିତ କାର୍ଯ୍ୟ କରିବା ଆବଶ୍ୟକ, କେବଳ ଏତିକି କଥାର ଧ୍ୟାନ ରଖିବା ଆବଶ୍ୟକ। ଆଜି ଆପଣ ଈର୍ଷାଳୁ ବ୍ୟକ୍ତିଙ୍କଠାରୁ ସାବଧାନ ରୁହନ୍ତୁ, କୌଣସି ବାଦବିବାଦରୁ ବି ଦୂରରେ ରୁହନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କୌଣସି ମନ୍ଦିରରେ ହଳଦିଆ ରଙ୍ଗର ମିଠାର ଭୋଗ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ଧନରାଶି ବିଷୟରେ ଜାଣିବା। ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଠକାମିର ଶିକାର ହୋଇପାରନ୍ତି, ମନ ଭାରାକ୍ରାନ୍ତ ରହିବ, କୌଣସି ଛୋଟିଆ ମୋଟିଆ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଷ୍ଟୁଡେଣ୍ଟସ୍ମାନେ କ୍ରୀଡ଼ା ପ୍ରତି ଅଧିକ ମନ ଦେବେ, ବ୍ୟବସାୟୀମାନେ ସ୍ୱଳ୍ପ ଲାଭ ପ୍ରାପ୍ତ କରିବେ, ପ୍ରତ୍ୟେକ କାର୍ଯ୍ୟ ଅଧାରେ ଅଟକିପାରେ, ଖର୍ଚ୍ଚ ବୃଦ୍ଧି ପାଇବ, କୌଣସି ନିଜର ବ୍ୟକ୍ତି ଧୋକା ଦେଇପାରନ୍ତି, ସେଥିପାଇଁ କାହାକୁ ବି ଅତି ସହଜରେ ବିଶ୍ୱାସ କରନ୍ତୁ ନାହିଁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ନିଜର ଇଷ୍ଟ ଭଗବାନଙ୍କୁ ନାଲି ରଙ୍ଗର ଫୁଲ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ଆୟ ଓ ବ୍ୟୟ ସମାନ ରହିବ, ଦାମ୍ପତ୍ୟ ଜୀବନରେ ଉତ୍ତମ ବୁଝାମଣା ବଜାୟ ରହିବ, ସମ୍ପୂର୍ଣ୍ଣ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ହିଁ ଆନନ୍ଦଦାୟକ ରହିବ, ଯୋଜନା ଅନୁସାରେ କାର୍ଯ୍ୟ ସମ୍ପାଦନ କରିପାରିବେ, ଷ୍ଟୁଡେଣ୍ଟସ୍ମାନେ ପଢ଼ାପଢ଼ି ପ୍ରତି ଅଧିକ ଧ୍ୟାନ ଦେବେ, ବ୍ୟବସାୟରେ ଲାଭ ସନ୍ତୋଷଜନକ ରହିବ, ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ, କୌଣସି ଖୁସିର ଖବର ଶୁଣିବାକୁ ମିଳିପାରେ, ଆପଣଙ୍କର ସାହାଯ୍ୟ କାହା ପାଇଁ ଲାଭକାରୀ ସିଦ୍ଧ ହେବ, କୌଣସି ଅଟକି ରହିଥିବା କାର୍ଯ୍ୟ ଆରମ୍ଭ ହୋଇପାରେ, କୌଣସି କାର୍ଯ୍ୟରେ ଆପଣ ଜୀବନସାଥୀଙ୍କର ସହଯୋଗ ଲୋଡ଼ିପାରନ୍ତି, ସମ୍ପର୍କ ଆପଣଙ୍କର ମଜବୁତ ରହିବ, ଆପଣ କୌଣସି ଧାର୍ମିକ କିମ୍ବା ସାମାଜିକ କ୍ଷେତ୍ରରେ ପ୍ରଶଂସାର ପାତ୍ର ହୋଇପାରନ୍ତି, ପୂର୍ବ ଯୋଜନା ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟ କରିପାରିବେ, ଆର୍ଥିକ ପକ୍ଷ ମଜବୁତ ରହିବ, କେବଳ ଆପଣ କାର୍ଯ୍ୟସ୍ଥଳରେ ନମ୍ରତାପୂର୍ବକ ବ୍ୟବହାର କରନ୍ତୁ ଓ ଅନ୍ୟମାନଙ୍କର ଭାବନାକୁ ଗୁରୁତ୍ୱ ଦିଅନ୍ତୁ, ଆଜିର ଦିନଟି ଆପଣଙ୍କର ଉତ୍ତମ ରହିବ, ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ଅନୁକୂଳ ହିଁ ରହିବ, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ମନ୍ଦିରରେ କର୍ପୂରର ଦାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କୁମ୍ଭରାଶି ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି ପାଇବ, ଯୋଗ ବ୍ୟାୟାମକୁ ଗୁରୁତ୍ୱ ଦେବେ, ଛୁଟିଦିନ ଥିଲେ ମନୋରଞ୍ଜନ କାର୍ଯ୍ୟରେ ଯୋଗ ଦେଇପାରନ୍ତି, ବ୍ୟବସାୟରେ ଉନ୍ନତି ଆସିବ, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅଧିକ ମନ ଦେଇପାରିବେ, ଯାହା ଇଚ୍ଛା କରିବେ ତାହା କରିପାରିବେ ଓ ସେଥିରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ, ମନରେ ଉତ୍ସାହ ରହିବ, ପରିବେଶ ଆପଣଙ୍କ ପାଇଁ ଅନୁକୂଳ ହିଁ ରହିବ, ପରିସ୍ଥିତି ଲାଭପ୍ରଦ ହେବ, ଆୟ ମଧ୍ୟମ ଧରଣର ରହିବ, ଜୀବନସାଥୀଙ୍କ ସହଯୋଗ ପ୍ରାପ୍ତ କରିବେ, ଅବିବାହିତ ବ୍ୟକ୍ତିଙ୍କ ପାଇଁ ଗୃହକୁ କୌଣସି ବିବାହ ପ୍ରସ୍ତାବ ଆସିପାରେ, ପଡ଼ୋଶୀଙ୍କ ସମ୍ପର୍କରେ ସୁଧାର ଆସିବ, ବ୍ୟବସାୟ ଲାଭପ୍ରଦ ରହିବ, ପରିଶ୍ରମର ପୂର୍ଣ୍ଣଫଳ ପ୍ରାପ୍ତ କରିବେ, ଆଜିର ସମ୍ପୂର୍ଣ୍ଣ ଦିନଟି ମନରେ ପ୍ରସନ୍ନତା ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କୌଣସି ମନ୍ଦିରରେ ମିଠା ପୁରୀର ଭୋଗ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମୀନରାଶି ବିଷୟରେ ଜାଣିବା। ମନ ସ୍ଥିର ରହିବ, ଶରୀର ସୁସ୍ଥ ରହିବ, ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ, ଘରକୁ ବନ୍ଧୁ ଆଗମନ ହୋଇପାରେ, ଅବସର ସମୟର ସଦୁପଯୋଗ କରିବେ, ଆୟ ଉତ୍ତମ ରହିବ, ଆର୍ଥିକ ସ୍ଥିତି ମଜବୁତ ରହିବ, କାହାକୁ କିଛି ସାହାଯ୍ୟ କରିପାରନ୍ତି, ପରିବାର ମଧ୍ୟରେ ସ୍ନେହରେ ବୃଦ୍ଧି ହେବ, ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ, କର୍ମକ୍ଷେତ୍ରରେ ଉନ୍ନତି ଘଟିବ ଓ କର୍ମକ୍ଷେତ୍ରରେ ନିଜର ପାରଦର୍ଶିତା ବଳରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ନିର୍ବାହ କରିବେ, ଆୟରେ ସୁଧାର ଆସିବ, କିଛି ନୂଆ ଜିନିଷ କ୍ରୟ କରିପାରନ୍ତି, କାର୍ଯ୍ୟସିଦ୍ଧି ପାଇଁ ଲାଗିପଡ଼ିବେ, କୌଣସି ହଜିଥିବା ଦ୍ରବ୍ୟ ପାଇପାରନ୍ତି, ନିଜ କାର୍ଯ୍ୟର ସମୀକ୍ଷା କରିବେ, ନୂତନ ଆୟପନ୍ଥା ଖୋଲିବ, ପୂର୍ବ ଯୋଜନା ଅନୁଯାୟୀ ସମସ୍ତ କାର୍ଯ୍ୟ ସଠିକ୍ ରୂପରେ ସମ୍ପାଦନ କରିବେ, ଦିନଯାକ ଉର୍ଜାବାନ ରହିବେ, କାର୍ଯ୍ୟ ଯେତେ କଠିନ ହେଲେ ବି ସେଥିରେ ଆପଣଙ୍କୁ ସଫଳତାର ସମ୍ଭାବନା ଅଧିକ ହିଁ ରହିବ, ଭବିଷ୍ୟତକୁ ନେଇ ଯୋଜନା ପ୍ରସ୍ତୁତ କରିବେ, ତେବେ ଦୁଷ୍ଟ ପ୍ରକୃତିର ବ୍ୟକ୍ତିଙ୍କଠାରୁ ଦୂରରେ ରୁହନ୍ତୁ, ସମୟର ସଦୁପଯୋଗ କରିବେ,
मान प्रतिष्ठा वृद्धि हेबो। व्यापारी मानक आज दिन की अत्यंत शुभ सब्यस्त हेबो। तो आज दिन को आपण शुभमय करने आज आपण भगवान शिव को बेलपत्र चढ़ातु यह आपंप शुभ ही रहा। तेज भिडियोटी जब आपको भल लगी है तेज लाइक करूँ कमेंट करूँ ए भिडियोटी को आपंप फ्रेंड्स सहित सेयर करूँ और आम यूट्यूब चैनल ओडिया ऑनलाइन को जो मैंने सब्सक्राइब करना सब्सक्राइब करनी। धन्यवाद।